ନମସ୍କାର, ମୁଁ ଅପରାଜିତା। ଆଜି ଆମ ସାହିର ଜଣଙ୍କର ଭୋଜି ହେଉଥିଲା ବୋଲି ଆମେ ସମସ୍ତେ ରେଡି ହେଇକି ବାହାରି ପଡ଼ିଲୁ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପରେ। ଗିଫ୍ଟ ଆଣିକି ଆମେ ଆଗୁଆ ରଖିଦେଇଥିଲୁ। ଗିଫ୍ଟ ଆମେ କୋଉଠୁ ଆଣିଲୁ, ଆପଣ ଜାଣିବାକୁ ଚାହୁଁଛନ୍ତି କି? ମାର୍କେଟରେ ମନୋଜ ଗିଫ୍ଟ ହାଉସ୍ ପାଖରୁ ଆମେ ଯାଇକି ବଢିଆ ବଢିଆ ସୁନ୍ଦର ସୁନ୍ଦର ଡିଜାଇନର ଫଟୋ ଭେରାଇଟି ଭେରାଇଟି ଦେଖିଦେଲୁ। ମନ ପସନ୍ଦର ଗିଫ୍ଟ ଆମକୁ ମିଳିଗଲା। ଲୁସିମା ବି ଯାଇଥିଲା ଆମ ସାଙ୍ଗରେ। ଗିଫ୍ଟ କେତେବେଳେ ଦେବେ ବୋଲି ଲୁସିମା ପୁରା ଟାପେଇକି ରହିଛି ପୁରା, କେତେବେଳେ ଧରିବ ବୋଲି। ଏବେ ଧରିଦେଲା ଗିଫ୍ଟ, ବହୁତ ଖୁସି ପୁରା, ଦାନ୍ତ ଯୋଡ଼ାକ ଦେଖେଇ ପକଉଛି। ଏବେ ଆମେ ଯାଇ ପହଞ୍ଚି ଯାଇଥିଲୁ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପରେ। ଲୁସିମା ତ ଆଉ ଗିଫ୍ଟ ଥୁଉନି କି କାହାକୁ ବି ଦଉନି, କାଳେ କିଏ ନେଇଯିବ ବୋଲି। ସେ ପୁରା ଧରିକି ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଏବେ ଯାଇକି ଆମେ ପହଞ୍ଚି ଗଲୁ ପୁଅ ଝିଅଙ୍କ ପାଖରେ। ଲୁସିମା କହୁଛି କି ମୋର ଆଗ ଫଟୋ କାଢି ଦିଅ, ତାପରେ ଯାଇକି ମୁଁ ଗିଫ୍ଟ ଦେବି। ଏତିକିରେ ବି ଲୁସିମାର ମନ ପାଉନି। ସେ କହୁଛି, ମୋର ଆହୁରି ଫଟୋ କାଢ, ଆହୁରି ଫଟୋ କାଢ, ଆହୁରି ଫଟୋ କାଢ। କେତେ ଆମେ ଫଟୋ ତାର କାଢିକି ଗଦା କରିଦେଲୁଣି। ସେଇଠି ଗିଫ୍ଟ ଦଉ ଦଉକା ସେଇଠି ଗୋଟେ ଭାଇଟେ ବବାଲ ଡ୍ୟାନ୍ସ କରୁଥିଲେ। ଏବେ ତ ଆମେ ଗିଫ୍ଟ ଦେଇଦେଲୁ। ଏବେ ଆମେ ଚାଲିଲୁ ପେଟ ପୂଜା କରିବା ପାଇଁ। ବାବୁ ଧନ ଆଗେ ଆଗେ ଚାଲିଛନ୍ତି, ତାପରେ ଲୁସିମା, ତାପରେ ଖୁସିମା, ତାପରେ ମୁଁ ଲାଷ୍ଟ ପୁରା। ଲୁସିମା ଯୁଆଡେ ଯାଉଛି ନାଚିବାଟା ବାଧ୍ୟ, ତା ହାତ ଗୋଡ ଜମା ଧୀରେ ରହୁନି କି। ଏବେ ଆମେ ଖଲି ଧରିକି ଲମ୍ବା ଲାଇନରେ ଠିଆ ପଡିଲୁ। ଏତେ ଲୋକ, ଏତେ ଲୋକ ଥିଲେ, ଚେପା ଠେଲା ପୁରା ହେଇଯାଉଥିଲୁ। ଏବେ ଆମକୁ ଖାଇବା ମିଳିଗଲା। ଏବେ ମୁଁ ଦିଟା ହାତରେ ଦିଟା ଖଲି ଧରିକି ଠିଆ ହେଇଛି। ଦିଟା ହାତରେ ଖାଇବା ଧରିଛି ବୋଲି ଲୋକମାନେ ଦେଖିକି ମତେ ହସୁଥିଲେ। ଏବେ ଲୁସିମା କଣ ଖାଉଛି, ଆସିକି ପଚାରିବା ଟିକେ ତାକୁ, କଣ କଣ ସେ ଖାଉଛି, ସେ କି ଷ୍ଟାଇଲରେ କହୁଛି ଦେଖନ୍ତୁ। ଲୁସିମା କହୁଛି କି ଖାଇବା ପୁରା ବବାଲ ହେଇଛି ବୋଲି। ସତକୁ ସତ ଖାଇବା ତ ବହୁତ ଟେଷ୍ଟ ଲାଗୁଥିଲା। ଏବେ ଖାଇସାରିବା ପରେ ଆମେ ଆଉ ଥରେ ଟିକେ ଫଟୋ ଉଠେଇ ନେଇଥିଲୁ, ଟିକେ ସର୍ଟ ଭିଡିଓ ଗୋଟେ କରିନେଇଥିଲୁ। କାଲି ଆମର ଭୋଜି ଖିଆ ସରିଗଲା। ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁ। ସାଙ୍ଗମାନେ, ଆମ ବ୍ଲଗ ଆପଣମାନଙ୍କୁ କେମିତି କଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।